नमस्कार मध्यान खबर को स्वागत करुछु माथुरी प्रथमे हेडलाइंस एसएफए सोमरंजन मृत्यु मामला एबे तदंत करिपो क्राइम ब्रांच रो तीन जणिया टीम डीजीपी को निर्देश परे सूचना देले क्राइम ब्रांच एडीजी तदंत रे क्राइम ब्रांच को सहायता करिपो छह जणिया फोरेंसिक टीम डीएफओ रो सोम्यों को पत्नी को कराचिपो तदंत परिसर भुक्त महंगा डबल मर्डर मामला मंत्री प्रताप जेना को खसाई देवाक उद्यम चार्जशीट रु मंत्री ना हटाइबा घटना को कांग्रेस रा विरोध सेपटे घटना रे फेरार विजय बराल पाउछंते सरकारी तरफ राजकनिकारे तीव्र हेबारे लागिछि आंदोलन प्रस्तावित पानी जल प्रकल्प को स्थानीय लोकंक विरोध आज घटनास्थल परिदर्शन करिबे पूर्वतन मंत्री विजय महापात्र और राजनगर पूर्वतन विधायक अंशुमान महांति स्थानीय लोकंक सह करिबे आलोचना राज्य में ओबीसीଙ୍କ प्रति अवहेला ने बीजेडी उपरे बरसिले पूर्वतन केन्द्रमंत्री श्रीकांत जेना कहिले पंचायत निर्वाचन में 27% संरक्षण केवल ललिप ओबीसीଙ୍କୁ न्याय पाई सरकार सुप्रीम कोर्ट जाइछंती हेले उकिल देनहांती एहा केवल षडयंत्र टंका दियो बिजु पक्का घर नियो सरकारी घर पाई टंका कथा कहउछंती राजघर पोखरी पंचायतर पीईओ सुकांति दास लोकों सह कथा बारो वीडियो फायर शिशु को कोरोना भय बुर्ला भीमसार दुईज शिशु कोविड रे आक्रांत सात मास और पांच वर्ष पिला कोविड वार्ड में चिकित्सित सेपटे राज्य में आउ 600 मुंड नाला भाइरस राज्य में मृत्यु संख्या 6823 को वृद्धि आज प्रकाश पाइब युक्त दुई कला और धंदामूलक परीक्षा फल दिन गोटाए बाहर रिजल्ट अपेक्षा दुई लक्ष अधिक छात्र छात्री दशम श्रेणी में रखि मार्क युक्त दुई विषय सह मैपिंग आधार में एवं लोकों द्वारा निर्वाचित हेबे पौर और महानगर निगम अध्यक्ष गृह निर्माण और नगर उन्नयन विभाग पक्ष विज्ञप्ति प्रकाश पूर्व अध्यक्षों निर्वाचित करुथिले काउंसिलर आसिया संपूर्ण खबर को एसएफए सौम्यरंजन मृत्यु मामला मामलार तदंत करिबो तीन जणिया क्राइम ब्रांच एने सूचना देले क्राइम ब्रांच एडीजी संजय पंडा डीजीपी को निर्देश परे क्राइम ब्रांच को हस्तांतर हेला मामला एहा एक स्पर्शकातर मामला होइथिबारु क्राइम ब्रांच को तदंत भार दिया जाइछे जणे डीएसपी रैंक रो ऑफिसर को सह जणे आईआईसी ओ एसआई पाहर अधिकारी टीम रे रहिबे तदंतरे क्राइम ब्रांच को सहाय्य करबाकु रहिबे 6 जणिया फोरेंसिक टीम एथिरे फिजिक्स केमिस्ट्री एक्सपर्ट का सह अग्निशम विभाग अधिकारी रहिबे डीएफओ ओ सौम्यों पत्नी सह समस्त तदंत परिसरभुक्त क्राइम ब्रांच एडीजी यह सौम्यों बापा और माँ बयान निया मूलर तदंत आरंभ कर क्राइम ब्रांच पूर्व पुलिस तदंत को नहीं प्रश्न उठी सौम्यों परिवार सीबीआई तदंत दावी कर सौम्यों सन्देहजनक मृत्यु को मसे अधिक समय पूरी थे भी पुलिस तदंत आगे पार ना सन्देह स्त्री विद्या भारती एवं डीएफओ संग्राम केशरी बेहरा रही आरंभ दुईज ना हत्या षड्र अभोग आनी सौम्यों पर क्राइमब्रांच जो एसएफ मृत्यु मामला होता गजपति से आम टेकओवर करनिया टीम कर जे डीएसपी नेतृत्व में इनभेस्टिगेसन होता सहायता करने जन इन्स्पेक्टर आज जन सब इन्स्पेक्टर रही आउ ए टीम तदंत सब दिग्वर अनुधान करदंत करें टीम को साय करने आम गोटे छः जनिया साइंटिफिक टीम नियोजित करमर स्टेट फोरेन्सिक लैब्र तीन जन एक्सपर्ट फिजिक्स केमिस्ट्री एवं जो रही फिंगरप्रिंट से एक्सपर्ट रही व्यतीत वीडियो फोटो प्लस आमर जो फायर डिपार्टमेंट जन एक्सपर्ट को सामिल करूँ तेणु घटनार सब दिग्वर से तदंत करेंगे एवं आग को पुणी जहाँ करार अच्छे आम सब ए बाबत अधिक सूचना आम सहित फोन लाइन आम रिपोर्टर रोशन रथ जोड़ी रही रोशन बहुत चर्चित सौम्यरंजन मृत्यु मामलें क्राइमब्रांच हाथ को गला कितु
କେତେ ଚ୍ୟାଲେଞ୍ଜିଂ ରହିବ ଯେହେତୁ ଗୋଟେ ମାସରୁ ଅଧିକ ସମୟ ବିତିଗଲାଣି? ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ମାସରୁ ଅଧିକ ସମୟ ବିତିଗଲାଣି ଏବଂ ସବୁ ତଥ୍ୟ ପ୍ରମାଣକୁ ଯେତେବେଳେ ଆରମ୍ଭରୁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ନିଶ୍ଚିତ ଭାବରେ ସବୁ ତଥ୍ୟ ପ୍ରମାଣ ଯେତେବେଳେ ପ୍ରଥମରୁ ସଂଗ୍ରହ କରିବା ପାଇଁ ଗୋଟେ କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜିଂ ବିଷୟ ରହିବ। ଏହା ସହିତ ଯେହେତୁ ପୋଡ଼ିକି ମୃତ୍ୟୁ ହୋଇଯାଇଥିଲା ଏବଂ କେମିତି ମାରି ଦିଆଯାଇଛି ନା ନିଜେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନି ଏବଂ କ୍ରାଇମ୍ ସିନ୍ ଯେଉଁଠି କ୍ରାଇମ୍ ଘଟଣାଟି ଘଟିଥିଲା ସେଇଟା ବାସ୍ତବିକ କେଉଁଠି ମଧ୍ୟ ସେଇଟା ପୂର୍ବରୁ ପ୍ରଥମରୁ ସନ୍ଦେହରେ ରହିଥିଲା ଏବଂ କନଫ୍ୟୁଜନ୍ ରହିଥିଲା। ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍ ଗଠନ କରାଯାଇଛି, ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ରହିବେ, ଜଣେ ଆଇଆଇସି ଏବଂ ଏସ୍ଆଇ ପାହ୍ୟାର ଅଧିକାରୀ ରହିବେ, ତା ସହିତ ଛଅ ଜଣିଆ ଫୋରେନ୍ସିକ୍ ଏକ୍ସପର୍ଟ ଟିମ୍ ମଧ୍ୟ ଗଠନ କରାଯାଇଛି ଯିଏକି ଏହି କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍କୁ ସହଯୋଗ କରିବେ। ଏଥିରେ ଯେଉଁ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର ଫିଜିକ୍ସ ଏବଂ କେମିଷ୍ଟ୍ରି ବିଭାଗର ଏକ୍ସପର୍ଟ ରହିବେ, ଫିଙ୍ଗରପ୍ରିଣ୍ଟ ବିଭାଗର ଏକ୍ସପର୍ଟ ରହିବେ, ତା ସହିତ ଭିଡ଼ିଓଗ୍ରାଫି ଏବଂ ଫଟୋଗ୍ରାଫିର ଏକ୍ସପର୍ଟ ସହିତ ଯିଏକି ଫାୟାର ବିଭାଗର ଏକ୍ସପର୍ଟ ମଧ୍ୟ ରଖିବେ। ଏଇ ଛଅ ଜଣ ବିଭିନ୍ନ ଯେଉଁ ଆଙ୍ଗେଲ ରହିଛି ଫରେନ୍ସିକ୍ ଆଙ୍ଗେଲ ତାକୁ ତନ୍ନତନ୍ନ କରି ଯାଞ୍ଚ କରିବେ ଏବଂ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ଆଜି ସୂଚନା ଦେଇଛନ୍ତି। ବିଶେଷ କରି ଯେଉଁ ଏଲିଗେସନ୍ ଆସୁଥିଲା ଯେ ସୌମ୍ୟଙ୍କର ପତ୍ନୀ ବିଦ୍ୟା ଭାରତୀ ଏବଂ ଯେଉଁ ଡିଏଫ୍ଓ ସଂଗ୍ରାମ କେଶରୀ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ସୌମ୍ୟଙ୍କର ବାପା ମା ଯେଉଁ ଅଭିଯୋଗ ଆଣିଥିଲେ ତାକୁ ମଧ୍ୟ ପ୍ରାଥମିକତା ଦିଆଯିବ, ତାଙ୍କ ବୟାନ ରେକର୍ଡ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ଆଜି ସୂଚନା ଦେଇଛନ୍ତି। ତାହା ସହିତ ପ୍ରଥମରୁ ଆମେ ଯଦି ଦେଖିବା ମାମଲା ଯେତେବେଳେ ଗଜପତି ପୋଲିସ ତଦନ୍ତ କରୁଥିଲା ସେହି ସମୟରେ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଗଠନ କରାଯାଇଥିଲା ଯେଉଁମାନେ କି ସହଯୋଗ କରୁଥିଲେ ଗଜପତି ପୋଲିସକୁ, ତେଣୁ ସେହି ଟିମ୍ର କିଛି ମେମ୍ବର ମଧ୍ୟ ଏ ଯେଉଁ ତିନି ଜଣିଆ ଟିମ୍ ଗଠନ କରାଯାଇଛି ସେଠି ତାଙ୍କୁ ସ୍ଥାନ ଦିଆଯାଇଛି କାରଣ ସେମାନେ ଯେହେତୁ ପ୍ରଥମରୁ ତଦନ୍ତ କରୁଥିଲେ କିଛି ଅଭିଜ୍ଞତା ଅଛି ଏହି ମାମଲାରେ ଯାହାକି ଏହି ମାମଲାକୁ ଶୀଘ୍ର ତଦନ୍ତ ସାରିବାକୁ ତାଙ୍କୁ ସହାୟକ ହେବ। ତେଣୁ କେଉଁଠି ନା କେଉଁଠି ଗୋଟେ ପଟେ ଅନ୍ୟ ପଟେ ଆମେ ଯଦି ଦେଖିବା ଯେତେବେଳେ ପରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ମଧ୍ୟ ଅଭିଯୋଗ ଆସିଲା ଏବଂ ମନ୍ତ୍ରୀ ଯିଏ ଅଭିଯୁକ୍ତ ତାକୁ ସୁରକ୍ଷା ଦେଉଥିବା ଅଭିଯୋଗ ଆସିଲା ଜଙ୍ଗଲ ମନ୍ତ୍ରୀ, ତେଣୁ ବାସ୍ତବିକରେ କ୍ରାଇମବ୍ରାଞ୍ଚ ସବୁ ଦିଗକୁ ତଦନ୍ତ କରିବ ନା ନାହିଁ, ଯଦି ମନ୍ତ୍ରୀଙ୍କର କିଛି ଲିଙ୍କ ରହୁଛି ତେବେ ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ଯିବ ନା ନାହିଁ, ସେ ସବୁକୁ ନେଇ ବର୍ତ୍ତମାନ ପ୍ରଶ୍ନ ରହିଛି। ତେଣୁ ଅନେକ ଦିଗକୁ ପ୍ରାଧାନ୍ୟ ଦିଆଯାଉଛି, ସୌମ୍ୟଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା କଥା କୁହାଯାଉ, ଅନ୍ୟପଟେ ବିଦ୍ୟା ଭାରତୀ ଏବଂ ଯେଉଁ ଅଭିଯୋଗ ଆସିଥିଲା ଅଭିଯୋଗ ଆଧାରରେ ମଧ୍ୟ ତଦନ୍ତ କରାଯିବ, କିନ୍ତୁ ଗୋଟେ ବଡ଼ କଥା ଯେହେତୁ ଗୋଟେ ମାସ ବିତିଗଲାଣି ତ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ବହୁତ ବହୁତ ଧନ୍ୟବାଦ ଆମ ରିପୋର୍ଟର ରୋଶନ ରଥ ଜଣାଇ ରହିଥିଲେ। ବହୁ ଚର୍ଚ୍ଚିତ ମହାଙ୍କା ଡବଲ ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଖସାଇ ଦେବାକୁ ଉଦ୍ୟମ, ଚାର୍ଜସିଟ୍ରୁ ମନ୍ତ୍ରୀଙ୍କ ନାଁ ହଟିଯିବା ଘଟଣାକୁ କଂଗ୍ରେସର ବିରୋଧ, ଜାନୁଆରୀ 2ରେ ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟ ସିଂ ବରାଳଙ୍କୁ ହତ୍ୟା କରାଯାଇଥିଲା, ଏନେଇ ମହାଙ୍କା ଥାନାରେ ଏତଲା ଦେଇଥିଲେ କୁଳମଣିଙ୍କ ପୁଅ ରମାକାନ୍ତ ବରାଳ, ଏଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 13 ଜଣଙ୍କ ନାଁ ଥିଲା। ତେବେ ଚାର୍ଜସିଟ୍ରୁ ମନ୍ତ୍ରୀଙ୍କ ନାଁ କିଏ ଓ କାହିଁକି ହଟାଇଲା ତାହା ଏବେ ବଡ଼ ପ୍ରଶ୍ନ। ସେପଟେ ଏଫ୍ଆଇଆର୍ରେ ନାଁ ଥିବା ଜଳସମ୍ପଦ ବିଭାଗର କର୍ମଚାରୀ ବିଜୟ ବରାଳ ଫେରାର ଅଛନ୍ତି, ହେଲେ ଏବେ ବି ତାଙ୍କ ଆକାଉଣ୍ଟକୁ ଦରମା ଆସୁଥିବା ଅଭିଯୋଗ କରିଛି କଂଗ୍ରେସ। ମନ୍ତ୍ରୀଙ୍କ ନାଁ ତୁରନ୍ତ ଚାର୍ଜସିଟ୍ରେ ରଖିବା ସହ ପୁନଃ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମହାଙ୍ଗା କଂଗ୍ରେସ ପକ୍ଷରୁ ସାଲେପୁର ଏସ୍ଡିପିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଜଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବହୁ ଚର୍ଚ୍ଚିତ ମହାଙ୍ଗା ଡବଲ ମର୍ଡର ଘଟଣା ପୂର୍ବରୁ ଆମେ ଦେଖିଛୁ ଯେ ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିଥିଲା, କିନ୍ତୁ ଏବେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ମନ୍ତ୍ରୀଙ୍କ ନାଁ ସେଠାରୁ ହଟିଲା କିଭଳି? ଆଜି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ମନ୍ତ୍ରୀ ନିଜେ ହତ୍ୟାକାଣ୍ଡ ଘଟାଇଥିଲେ ଏବଂ ସେତେବେଳେ ଆମେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଥିଲୁ କୋଉ କାରଣରୁ ତାଙ୍କୁ ହତ୍ୟା କରାଯାଇଛି, ଏବଂ ସେତେବେଳେ ମଧ୍ୟ ଉଚ୍ଚ ଅଫିସର ମାନେ କହିଲେ ଆମେ ନିଶ୍ଚିତ ଭାବରେ ଆକୁ ତଦନ୍ତ କରିବୁ, ଏବଂ ସେ ତାକୁ ତଦନ୍ତ କଲେ 13 ଜଣରୁ 12 ଜଣଙ୍କ ନାଁରେ ଚାର୍ଜସିଟ୍ କଲେ, ଅଥଚ ଏଇ ଜଣଙ୍କ ନାଁ କାଟି ଦିଆଗଲା। ଆମେ 19/7 ଦିନ କଟକ ରୁରାଲ ଏସ୍ପିକି ଯାଇ ଦେଖା କରି ଗୋଟେ ମେମୋରାଣ୍ଡମ୍ ଦେଲୁ ଯେ ଏ ନାଁ କେମିତି କଟିଲା ଏବଂ 161 ଷ୍ଟେଟମେଣ୍ଟରେ ଯିଏ ଯାହା କହିଥିଲେ ତାକୁ ନିଆଯାଇ ନାହିଁ ଚାର୍ଜସିଟ୍ରେ, ଏବଂ ନିର୍ଦ୍ଦିଷ୍ଟ ଅଭିଯୋଗ କରିଥିଲୁ। ଏବଂ ଦ୍ୱିତୀୟ ଅଭିଯୋଗ କରିଥିଲୁ ମନ୍ତ୍ରୀଙ୍କର ଯିଏ ପିଏ ବାପି ବିଶ୍ୱାଳ ତା ଫୋନ୍ଟା ଡିସେମ୍ବରରୁ ଫେବୃଆରୀ ଯାଙ୍କେ ରେକର୍ଡିଂ ଦେଖାଯାଉ, ସିଏ ମନିଟରିଂ କରୁଥିଲା ମନ୍ତ୍ରୀଙ୍କ ପାଖରେ ବସିକି କେମିତି ମର୍ଡର ହବ, କେତେବେଳେ ମର୍ଡର ହବ, ଏବଂ ଯୋଉଦିନ ମର୍ଡର ହେଲା ସେଇଦିନ ରାତି 9ଟା ବେଳେ ସେ ମର୍ଡରର ମାନେ ଫୋନ୍ କରିଛନ୍ତି ମନ୍ତ୍ରୀଙ୍କ ପାଖକୁ
ବାପି ବିଶ୍ୱାଳ ଫୋନ ଥ୍ରୁରେ, କିନ୍ତୁ ତାକୁ ରେକର୍ଡ କରାଗଲା ନାହିଁ ତାକୁ ଖଲାସ କରିବା ପାଇଁ। ଏବଂ ଖାଲି ବଡ଼ କଥା ନୁହେଁ, ମାନ୍ୟବର ମନ୍ତ୍ରୀ ମାହାଙ୍ଗାରେ ଯେବେଠୁ ଯାଇଛନ୍ତି ଚାରିଟା ମର୍ଡର ହେଲା। ଜଣେ ସାହୁ ଦୀପ୍ତି ସାହୁ ତାକୁ ମର୍ଡର କଲେ, ଏବଂ ବିକାଶ ଜେନାକୁ ମର୍ଡର କଲେ, ଏବଂ କୁଳମଣି ବରାଳକୁ ମର୍ଡର କଲେ, ଏବଂ ତାପରେ ଦିବ୍ୟସିଂ ବରାଳକୁ ମର୍ଡର କଲେ, ତାପରେ ଶେଷରେ ଯାହା ଦ୍ୱାରା କରେଇଲେ ତାକୁ ମଧ୍ୟ ମାରିଦେଲେ ଟାଙ୍ଗିଠାରେ ପ୍ରଫୁଲ୍ଲ ବିଶ୍ୱାଳକୁ। କିନ୍ତୁ ମନ୍ତ୍ରୀ କ୍ଲିନ୍ ହେଇକି ଆଗକୁ ଚାଲି ଆଇଲେ ଯେ ମୁଁ ଏଥିରେ ନାହିଁ। ଏଇଟା ସବୁଠୁ ବଡ ଦୁଃଖ କଥା। କିନ୍ତୁ ମନ୍ତ୍ରୀଙ୍କ ନାଁରେ ତ ଏଫଆଇଆର ଥିଲା, ସଙ୍ଗୀନ ଦଫା ମଧ୍ୟ ତାଙ୍କ ନାଁରେ ଲାଗିଥିଲା, ତା ସତ୍ତ୍ୱେ ତାଙ୍କ ନାଁ କିଭଳି ହଟିଗଲା? ଏଠି କ'ଣ ଶାସକ ଦଳର ଯେଉଁମାନେ ମନ୍ତ୍ରୀ ନେତା ମନ୍ତ୍ରୀ ସେମାନଙ୍କୁ ସାତ ଖୁନ ମାଫ? ନିଶ୍ଚିତ ଭାବରେ ଆପଣ ଏଇଟା ଏଇଟା ସତ୍ୟ କଥା। ପୋଲିସ ମଧ୍ୟ ପ୍ରେସର ଥିଲା, ଏବଂ ପୋଲିସ କି ପ୍ରେସର କରିକି ତାଙ୍କ ନାଁ କାଟିଛନ୍ତି। ମାନେ ସେଇ ଯୋଉଟା ମୁଁ 19 ତାରିଖରେ ଦେଇଥିଲି ଏସପିଙ୍କି, ତାପରେ ସାଲେପୁର ଇନକ୍ୱାରି ହେଲା ପରଦିନ, ଏବଂ ଆଡିସନାଲ ଏସପି ଯାଇଥିଲେ ଏସଡିପି ଅଫିସରେ ଆମକୁ ଡାକିଲେ, ଆମେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କଲୁ ଏଇ ଏଇ ଗୁଡାକୁ ନିଆଯାଇ ନାହିଁ। ସେ ଟିପିଲେ କହିଲେ ନିଶ୍ଚିତ ଭାବରେ ମୁଁ ଆକୁ ତଦନ୍ତ ପରିସର ନେବା ପାଇଁ ଉପର ଅଫିସରଙ୍କୁ ଦେବି। ମୁଁ କହିଲି ଆପଣ ଆସିଛନ୍ତି ଖାଲି ନାଁକୁ ମାତ୍ର ଆଇ ୱାସ୍ କରିଦେଇ ପଳେଇବେ, କିଛି ହବ ନାହିଁ ତା ନାଁକୁ କାହିଁକି। ସେତେବେଳେ ଏତେ ଜିନିଷ କହିଲୁ ତାଙ୍କୁ ମନ୍ତ୍ରୀଙ୍କୁ ଖସେଇବା ପାଇଁ ଆପଣମାନେ ଏଇ ଆୟୋଜନ କଲେ। ଆଜି ମଧ୍ୟ କହୁଛୁ ଯେ ଆକୁ ନିଅନ୍ତୁ, ନହେଲେ ଆମେ କୋର୍ଟରେ ଆକୁ ଲଢିବୁ, ନିଶ୍ଚିତ ଭାବରେ କୋର୍ଟରେ ଲଢିକି ଆମେ ତାଙ୍କ ନାଁକୁ ଇନକ୍ଲୁଡ କରିବୁ। ଓକେ, ଆଗାମୀ ଦିନରେ ଆପଣମାନେ ଲଢେଇ ଜାରି ରଖିବେ। ବହୁତ ବହୁତ ଧନ୍ୟବାଦ। କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଆପଣ ସହିତ ଯୋଡ଼ି ହୋଇଥିଲେ। କେନ୍ଦ୍ରାପଡ଼ା ରାଜକନିକାରେ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଆନ୍ଦୋଳନ। ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରୁଛନ୍ତି ଲୋକେ। ଖରସ୍ରୋତା ନଦୀ ବଞ୍ଚାଓ ସଂଗ୍ରାମ ସମିତିର ଆହ୍ୱାନ କ୍ରମେ ଆଜି ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର, ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଘଟଣାସ୍ଥଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। କ୍ଷେତ୍ର ପରିଦର୍ଶନ ପରେ ସାଧାରଣ ଜନତାଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବେ, ପରେ ଏକ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ସୂଚନା ମିଳିଛି। ଗୁରୁବାର ପ୍ରତିପାଦ ବେଳେ ଭଙ୍ଗାରୁଜା ଘଟଣାରେ ପୋଲିସ 24 ଜଣଙ୍କୁ ଗିରଫ କରିଛି। ଲୋକଙ୍କ ଅଭିଯୋଗ ଆନ୍ଦୋଳନକୁ ଆସିନଥିବା ଲୋକଙ୍କୁ ଗିରଫ କରିଛି ପୋଲିସ, ଯାହାକୁ ଅସ୍ୱୀକାର କରିଛନ୍ତି ଏସ୍ପି। ପ୍ରତିବାଦ ସତ୍ତ୍ୱେ ପ୍ରକଳ୍ପ କାମ ଜାରି ରହିବ ବୋଲି ଖୋଲାଖୋଲି କହିଛନ୍ତି ଏସ୍ପି। ରାଜ୍ୟରେ ଓବିସିଙ୍କ ପ୍ରତି ଅବହେଳା ନେଇ ବିଜେଡି ଉପରେ ବର୍ଷିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ନିର୍ବାଚନରେ ବିଜେଡି 27% ଓବିସି ଓ ଏସ୍ସିବିସି ପ୍ରାର୍ଥୀ ଦେବା ପ୍ରସଙ୍ଗରେ ଶ୍ରୀକାନ୍ତ ଜେନାଙ୍କ ପ୍ରେସମିଟ୍ କହିଲେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 27% ସଂରକ୍ଷଣ ଦେଇ ଲଲିପପ୍ ଧରାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡିର 20 ବର୍ଷ ଶାସନ ଭିତରେ ନିଜ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଓବିସି ବର୍ଗ। ଏନେଇ ବିଜେଡି ନେତୃବୃନ୍ଦ ଷଡ଼ଯନ୍ତ୍ର କରୁଛନ୍ତି। ଓବିସିଙ୍କୁ ନ୍ୟାୟ ଦେବା ପାଇଁ ସୁପ୍ରିମକୋର୍ଟ ଯାଇଛନ୍ତି, ହେଲେ ଓକିଲ ଦେଇନାହାନ୍ତି, ଏହା ଗୁରୁତ୍ୱପୂର୍ଣ୍ଣ ବୋଲି କେବେ ଲେଖି ନାହାନ୍ତି। ଲୋକଙ୍କ ଧ୍ୟାନ ହଟାଇବା ପାଇଁ ସରକାର ସବୁ ସଂରକ୍ଷଣ ନାଟକ କରୁଥିବା କହିଛନ୍ତି ଶ୍ରୀକାନ୍ତ ଜେନା। ଦେଶରେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ଓବିସି ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ଦିଆଯାଇ ନାହିଁ, ତେବେ ନିଟ୍ର ସଂରକ୍ଷଣ ଦେଇଥିଲେ ଓଡ଼ିଶାର ବହୁ ଓବିସି ପିଲା ଉପକୃତ ହୋଇଥାନ୍ତେ। ଓବିସିଙ୍କୁ ନ୍ୟାୟ ଦେବାକୁ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ, ଇସ୍ତଫା ଦେଇ ଓବିସି ବର୍ଗରୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରନ୍ତୁ ବୋଲି କହିଲେ ଶ୍ରୀକାନ୍ତ ଜେନା। ବିଜେଡ଼ିର ଏ ନିଷ୍ପତ୍ତି ତାଙ୍କର କ'ଣ ଦଳୀୟ ନିଷ୍ପତ୍ତି ସେ ସମ୍ପର୍କରେ ମୁଁ କହିବାକୁ ଚାହେଁ ନା, ମୁଁ କେବଳ କହିବାକୁ ଚାହେଁ ବିଜେଡ଼ିର ଏ ଘୋଷଣା ପରେ ବିଜେଡ଼ିର ମାନସିକତା ଓବିସିମାନଙ୍କ ପ୍ରତି ସ୍ପଷ୍ଟ ହୋଇଛି। ଅର୍ଥାତ୍ ଗତ 20 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ଶାସନରେ ଯେବେଠୁ ମଣ୍ଡଳ କମିଶନ ସାରା ଦେଶରେ ଲାଗୁ ହୋଇଛି ତା ପରଠାରୁ ଆଜି ପର୍ଯ୍ୟନ୍ତ ଓବିସି ଏବଂ ଏସ୍ସିବିସି ବର୍ଗଙ୍କୁ ରାଜ୍ୟରେ 27% ଜବ୍ ରିଜର୍ଭେସନ୍ ଏବଂ 27% ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ୍କୁ ଦାବି କରି ଆସିଲା ବେଳେ କୌଣସି ନା କୌଣସି ଆଳରେ ସେମାନେ ଆକୁ ଆଭଏଡ଼ କରିଛନ୍ତି ଏବଂ ସେ ରିଜର୍ଭେସନ୍କୁ ଦେଇନାହାନ୍ତି। ଏବଂ ସେ ରିଜର୍ଭେସନ୍ ଯେତେବେଳେ ଏବେ ପାର୍ଲାମେଣ୍ଟରେ ଡିବେଟ୍ ହେଲା ଏବଂ କୁହାଗଲା ବିଜେଡି ପକ୍ଷରୁ ଯେ ଯେହେତୁ ଓଡ଼ିଶା ହାଇକୋର୍ଟରେ ଆମର ରିଜର୍ଭେସନ୍ ପଲିସିକୁ ଷ୍ଟ୍ରକ୍ ଡାଉନ୍ କଲେ, 27%କୁ ଯେହେତୁ ଏମ୍ବାର୍ଗୋ ଅଛି 50%ରୁ ଅଧିକ ରିଜର୍ଭେସନ୍ ହୋଇପାରିବ ନାହିଁ, ଯେଉଁଥିପାଇଁ ଆମେ 11.25% ଭିତରେ ସୀମିତ ରଖିଛୁ ଜବ୍ ରିଜର୍ଭେସନ୍, ଏବଂ ଶିକ୍ଷା କ୍ଷେତ୍ରରେ ଆଦୌ ଦିଆଯାଇ ନାହିଁ।
ଆଜି ପର୍ଯ୍ୟନ୍ତ ଆଦୌ ଦିଆଯାଇନି। ଓଡ଼ିଶା ଏକମାତ୍ର ରାଜ୍ୟ ସାରା ସମଗ୍ର ଦେଶରେ ଯେଉଁଠି ଓବିସି ଛାତ୍ରଛାତ୍ରୀମାନଙ୍କୁ ରିଜର୍ଭେସନ୍ ନାହିଁ। ଆଗକୁ ଜାରି ରହିବ ଖବର ଅଭିଯାନ, ସହ ହୋଇଛି ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ନଜର ପକାଇବା ବିଜେପିର ପ୍ରେସ୍ ମିଟ୍ ଉପରେ। ମନ୍ତ୍ରିମଣ୍ଡଳ କରିଛନ୍ତି, ସେ ମନ୍ତ୍ରିମଣ୍ଡଳରେ ଦେଶର ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ସମ୍ପ୍ରଦାୟ, ବିଭିନ୍ନ ଜାତି ବର୍ଗର ଲୋକମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରିଛନ୍ତି, ଯାହା ଭାରତବର୍ଷର ଇତିହାସରେ ପ୍ରଥମ। ମୁସଲିମର ଜଣଙ୍କୁ ମନ୍ତ୍ରୀ, ଶିଖ ସମାଜରୁ ଜଣଙ୍କୁ ମନ୍ତ୍ରୀ, ଖ୍ରୀଷ୍ଟିଆନ ସମାଜରୁ ଜଣଙ୍କୁ ମନ୍ତ୍ରୀ, ବୁଦ୍ଧିଷ୍ଟ ସମାଜରୁ ଦୁଇ ଜଣଙ୍କୁ ମନ୍ତ୍ରୀ, ଓବିସି ବର୍ଗର 27 ଜଣଙ୍କୁ, ଏସ୍ଟିର 8 ଜଣ, ଏସ୍ସିର 12 ଜଣ ଏବଂ 11 ଜଣ ମହିଳା। ତେଣୁ ପୁରାପୁରି ଭାବରେ ମନ୍ତ୍ରିମଣ୍ଡଳରେ ଭାରତବର୍ଷର ସର୍ବଧର୍ମ ସମଭାବ, ସବୁ ରାଜ୍ୟର ପ୍ରତିନିଧିତ୍ୱ, ସବୁ ସମ୍ପ୍ରଦାୟର ପ୍ରତିନିଧିତ୍ୱ, ଏଭଳି ଏକ ବିରଳ ମନ୍ତ୍ରିମଣ୍ଡଳ ଯାହା କେବେ ହେଇନଥିଲା, ତାହା କରିକିରି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖାଇଛନ୍ତି। ଏବଂ ଏଇ ଯେଉଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଗଲା, ଦିଆଯିବା ପରେ ଭାରତର ପ୍ରଧାନମନ୍ତ୍ରୀ ଗୋଟିଏ ନୂଆ ନିର୍ଣ୍ଣୟ ନେଇଛନ୍ତି। ଆଗରୁ ମନ୍ତ୍ରୀ ହେଲେ ମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ଲୋକମାନଙ୍କୁ ଲାଇନ୍ ଲଗାଇବାକୁ ପଡ଼ୁଥିଲା, ଅପେକ୍ଷା କରିବାକୁ ପଡ଼ୁଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଏକ ଅଭିନବ ଉପାୟ କଲେ ଯେ ଯେଉଁମାନଙ୍କୁ ଆଜି ମନ୍ତ୍ରୀ କରାଯାଇଛି, ସେମାନେ ଜନ ଆଶୀର୍ବାଦ ନେବା ପାଇଁ ବର୍ତ୍ତମାନ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବେ। ନୂଆ କରି ମନ୍ତ୍ରୀ ହୋଇଥିବା 39 ଜଣ ଭାରତବର୍ଷର 212 ଲୋକସଭା କ୍ଷେତ୍ରକୁ ଯିବେ। 142 ଦିନର ଏ ଜନ ଆଶୀର୍ବାଦ ଯାତ୍ରା ହେବ। ଏ ଜନ ଆଶୀର୍ବାଦ ଯାତ୍ରାରେ ମୋଦି ସରକାରଙ୍କର କଲ୍ୟାଣକାରୀ କାର୍ଯ୍ୟକ୍ରମ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବେ ଏବଂ ତା ସହିତ ଜନତାଙ୍କର ଆଶୀର୍ବାଦ, ଏ ଯୋଜନା ତଳ ସ୍ତରରେ କିଭଳି ଭାବରେ ପହଞ୍ଚୁଛି ତାର ତଦାରଖ, ଏ ସମସ୍ତ ଘଟଣାକୁ ସାରା ଭାରତବର୍ଷରେ ମନ୍ତ୍ରୀମାନେ ବୁଲିକିରି କରିବେ। ସେହି କ୍ରମରେ ଓଡ଼ିଶାରେ ଆସନ୍ତା 19 ତାରିଖ ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ, ଏ ଦୁଇ ଜଣ ଯାକ ଆସିକିରି 19 ତାରିଖ ଦିନ ଭୁବନେଶ୍ୱରରେ ବିମାନବନ୍ଦରରେ ସକାଳେ ପହଞ୍ଚିବେ। ସେଠୁ କୋଭିଡ କଟକଣାକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନେତୃମଣ୍ଡଳୀ ତାଙ୍କୁ ସେଠୁ ସ୍ୱାଗତ କରିବେ। ସେଠୁ ତାପରେ ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯିବେ। ଜଗନ୍ନାଥଙ୍କ ମନ୍ଦିରର ବାହାରେ ଯେହେତୁ ଭିତରକୁ ଦର୍ଶନ ବ୍ୟବସ୍ଥା ନାହିଁ, ବାହାରେ ପ୍ରଦୀପ ପ୍ରଜ୍ୱଳନ କରି ଜଗନ୍ନାଥଙ୍କୁ ଭୂମିଷ୍ଠ ପ୍ରଣିପାତ କରିବେ ଏବଂ ରାସ୍ତାରେ ଗଲାବେଳେ ପ୍ରତ୍ୟେକ ସ୍ଥାନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏବଂ ସାଧାରଣ ଜନତାମାନେ ଏହି ଯାତ୍ରାକୁ ବିଭିନ୍ନ ଜାଗାରେ ସ୍ୱାଗତ କରିବେ ଏବଂ ପରବର୍ତ୍ତୀ ସମୟରେ ପୁଣି ରାଜ୍ୟ କାର୍ଯ୍ୟାଳୟରେ 19 ତାରିଖ ଦିନ ଅପରାହ୍ନରେ ଏଠି ସାମ୍ବାଦିକମାନଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବେ ଏବଂ ରାଜ୍ୟରୁ ଆସିଥିବା ବିଭିନ୍ନ ବ୍ୟକ୍ତିବିଶେଷ, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ସଂଗଠନର ଲୋକମାନେ ତାଙ୍କୁ ଏଠି ସ୍ୱାଗତ କରିବେ ପାର୍ଟି ଅଫିସରେ ଏବଂ ତାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 19 ତାରିଖଠୁ 22 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର, କଟକ ଏବଂ ଏହି ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମରେ ରହିବେ। ସେହିଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେହିଦିନ ସନ୍ଧ୍ୟାରେ ଏଠୁ ହୀରାଖଣ୍ଡ ଏକ୍ସପ୍ରେସ୍ରେ ଯିବେ ରାୟଗଡ଼ା। 21 ତାରିଖ ଦିନ ରାୟଗଡ଼ାରେ ମଧ୍ୟ ଅନୁରୂପ ଭାବରେ ସମ୍ବର୍ଦ୍ଧନା ସଭା, ବୃକ୍ଷରୋପଣ, ମନ୍ଦିର ଦର୍ଶନ, ବିଭିନ୍ନ ପ୍ରକାରର କେନ୍ଦ୍ରୀୟ ସରକାରୀ ଯୋଜନାର ଲାଭାନ୍ୱିତ ହୋଇଥିବା ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରି ରାସ୍ତାରେ ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନାର ସହିତ ଜନ ଆଶୀର୍ବାଦ ନେଇ ଗସ୍ତ କରିବେ କୋରାପୁଟ। କୋରାପୁଟରେ ରାତ୍ରି ରହଣି କରିବେ 20 ତାରିଖ ଦିନ, ପୁଣି 21 ତାରିଖ ସକାଳେ କୋରାପୁଟରୁ ବାହାରିବେ ନବରଙ୍ଗପୁର, ଜୟପୁର, ନବରଙ୍ଗପୁର ହୋଇକିରି ଭବାନୀପାଟଣା। 21 ରାତିର ରାତ୍ରି ରହଣି ଭବାନୀପାଟଣା ଜନ ଆଶୀର୍ବାଦ ନେଇକିରି ଏବଂ 21 ସକାଳେ 22 ସକାଳେ ପୁଣି ବାହାରିବେ
ଆପଣଙ୍କର ଭବାନୀପାଟଣାରୁ ବଲାଙ୍ଗୀର ପର୍ଯ୍ୟନ୍ତ ବାଟରେ ଜନ ଆଶୀର୍ବାଦ ନେବେ, ଲାଭାର୍ଥୀମାନଙ୍କ ସହିତ ମିଶିବେ, ବିଭିନ୍ନ ସରକାରୀ ଯୋଜନାର ତଦାରଖ ବିଭିନ୍ନ ସମୟରେ କରିବେ, ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗରେ ମିଶିବେ, ପୁଣି 22 ତାରିଖ ସନ୍ଧ୍ୟାରେ ବଲାଙ୍ଗୀରରୁ ଭୁବନେଶ୍ୱରକୁ ପୁଣି ଟ୍ରେନ୍ ଯୋଗେ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଇଏ ହେଉଛି ଓଡ଼ିଶାରେ ଜନ ଆଶୀର୍ବାଦ ଯାତ୍ରା, ଯେଉଁଥିରେ ପାଖାପାଖି 419 କିଲୋମିଟର ବ୍ୟାପୀ ଯାତ୍ରା, 115 ସ୍ଥାନରେ ବିଭିନ୍ନ ପ୍ରକାରର ଜନ ଆଶୀର୍ବାଦର କାର୍ଯ୍ୟକ୍ରମ, ଏଥିରେ 6 ଲୋକସଭା, 7 ଜିଲ୍ଲା କଭର ହେବ। ଏବଂ ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ କେନ୍ଦ୍ର ସ୍ତରରୁ ଓଡ଼ିଶାରେ ଏହାକୁ ପରିଚାଳନା କରିବା ପାଇଁ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ରବି ନାୟକ, ସୀମାଞ୍ଚଳ ଖଟେଇ, ଏଇଭଳି ଗୋଟିଏ ଟିମ୍ ଗଠନ କରାଯାଇଛି। ସେ ଟିମ୍କୁ ନେଇକରି ଏ ରାଜ୍ୟରେ ଆମର ଏଇ ଜନ ଆଶୀର୍ବାଦ ଯାତ୍ରା ଆସନ୍ତା 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ସେ ପରବର୍ତ୍ତୀ ଖବରକୁ ବୁର୍ଲା, ଭୀମସାରରେ 2 ଶିଶୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଲେ ଭୀମସାର ସୁପରିଟେଣ୍ଡେଣ୍ଟ ଡକ୍ଟର ଲାଲମୋହନ ନାୟକ। ଆକ୍ରାନ୍ତ ଥିବା 2 ଶିଶୁଙ୍କ ବୟସ ଯଥାକ୍ରମେ 7 ଏବଂ 5 ବର୍ଷ। ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଛନ୍ତି ସୁପରିଟେଣ୍ଡେଣ୍ଟ। ତେବେ ଉଭୟଙ୍କର କୋଭିଡ୍ ୱାର୍ଡରେ ଚିକିତ୍ସା ଚାଲିଛି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବୁର୍ଲା ରିପୋର୍ଟର ଜ୍ୟୋତି କୁମାର ନନ୍ଦ ଆମ ସହିତ ଯୋଡ଼ି ରହିଛନ୍ତି। ଜ୍ୟୋତି, ବୁର୍ଲା ଭୀମସାରରେ 2 ଶିଶୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଅଧିକ ଅପଡେଟ୍ କ'ଣ ଆସୁଛି? ଦେଖନ୍ତୁ ମାଧୁରୀ, ବର୍ତ୍ତମାନ ପୁଣି ଆରମ୍ଭ ହେଲା ତୃତୀୟ ଲହରୀ କହିପାରିବା, ଯେଉଁଟାକି ପଶ୍ଚିମ ଓଡ଼ିଶାରେ ଶିଶୁଙ୍କ ପ୍ରତି ଆକ୍ରାନ୍ତ ହେବା ସମୟ ଦେଖାଦେଇଛି। ଯେଉଁଟାକି ବୁର୍ଲା ଭୀମସାରେ ଗତକାଲି ଯେଉଁ 2 ଶିଶୁ, ଯେଉଁଟାକି ଗୋଟେ ଶିଶୁର ମାତ୍ର 7 ଆଉ 1-5 ଶିଶୁ 2 ଆକ୍ରାନ୍ତ ହୋଇଥିବା ଯାହା ସୂଚନା ଦେଇଛନ୍ତି ଭୀମସାର ଅଧୀକ୍ଷକ। କିନ୍ତୁ ବଡ଼ ବିଷୟ ଏହା ହେଉଛି, ଗୋଟେ ଶିଶୁକୁ କିପରି ତାଙ୍କୁ ଗାଇଡ୍ କରିବେ, କିପରି ତାଙ୍କୁ ଚିକିତ୍ସା କରିବେ, ତାହା ହେଉଛି ବଡ଼ ବିଷୟ। ଯେଉଁ ଶିଶୁଟି ବର୍ତ୍ତମାନ ୱାର୍ଡରେ ଯେଉଁ ଚିକିତ୍ସା ହେଉଛି, ତାଙ୍କୁ ନିହାତି ତାଙ୍କର ଅଭିଭାବକ ରହିବା ଆବଶ୍ୟକତା ରହିଛି, ତା ବାପା ମାଆ ନିହାତି ତାଙ୍କ ସାଙ୍ଗରେ ରହିବେ, ତାଙ୍କର ମଧ୍ୟ କରୋନା ଟେଷ୍ଟ ନେବା ଆବଶ୍ୟକତା ରହିଛି। କିନ୍ତୁ ତାଙ୍କୁ ଗୋଟେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା, ଯାହା ସୁଦିନ ଯାହା ଆମେ ଆଗରୁ କଥାବାର୍ତ୍ତା ହେଉଥିଲେ, ଆଲୋଚନା କରୁଥିଲେ, କି ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଶିଶୁମାନଙ୍କ ପାଇଁ। ଆଉ ଶିଶୁ ପାଖରେ ତାଙ୍କର ନିହାତି ତାଙ୍କ ବାପା ମାଆ ପାଖରେ ରହିବେ, ଆଉ ତାଙ୍କର ଯେଉଁ ଭଳି ଅବସ୍ଥା ବର୍ତ୍ତମାନ ଯାହା ପଚାରିଯାଉ, ବର୍ତ୍ତମାନ ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି, ଠିକ, କୌଣସି ଅସୁବିଧା ନାହିଁ। କିନ୍ତୁ ଭୟ ବିଷୟ ଏହା ହେଉଛି ଏକ ବଡ଼ ବିଷୟ, କି ଗୋଟେ ଶିଶୁ କିପରି ତାକୁ ନିଜକୁ ଯତ୍ନ ନେଇପାରିବ ବା ଶିଶୁ କିପରି ଯତ୍ନ ନିଆଯିବ, ତା ହେଉଛି ବଡ଼ ବିଷୟ। ଆଉ ବର୍ତ୍ତମାନ ଏବେ ଆରମ୍ଭ ହେଇଗଲା ତୃତୀୟ ଲହରୀ, ଯୋଉଟାକି ପଶ୍ଚିମ ଓଡ଼ିଶାରେ ଆରମ୍ଭ ହେଇଛି ବୁର୍ଲା ଭୀମସାରରେ। ଜ୍ୟୋତି, ଇଏ ତ ମାତ୍ର 2 ଶିଶୁଙ୍କ କଥା ସାମ୍ନାକୁ ଆସୁଛି, ଯେତେବେଳେ ଆଗକୁ ଭୟ ରହୁଛି, ତୃତୀୟ ଲହର ଭୟ ରହୁଛି, ଅନେକ ଶିଶୁଙ୍କର ମଧ୍ୟ କରୋନାରେ ଆକ୍ରାନ୍ତ ହେବାର ମଧ୍ୟ ଭୟ ସମସ୍ତଙ୍କୁ ହାରିଛି, ଆଶା ଆଶଙ୍କା ରହିଛି, ଏସବୁ ଭିତରେ ହସ୍ପିଟାଲ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି? ଦେଖନ୍ତୁ ମାଧୁରୀ, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ଭୀମସାର ଅଧୀକ୍ଷକ ଯିଏ ଅଛନ୍ତି, ଡକ୍ଟର ଲାଲମୋହନ ନାୟକ ଯିଏ ଅଛନ୍ତି, ତାଙ୍କ ସହ ମଧ୍ୟ କହିଥିଲେ କି ତାଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା କରାଯାଇଛି, ତାଙ୍କ ସ୍ୱତନ୍ତ୍ର ମାନେ ଯେଉଁ ଡାକ୍ତର ଟିମ୍ ଅଛନ୍ତି, ତାଙ୍କର ସଠିକ ବା ସମୟରେ ଚିକିତ୍ସା କରାଯିବ। କିନ୍ତୁ ତାଙ୍କ ସହିତ ତାଙ୍କ ଅଭିଭାବକ ମଧ୍ୟ ମାନେ ଅନୁଭୂତି ଦେବେ, ତାଙ୍କ ସହିତ ସେମାନେ ରହିବେ, ତାଙ୍କୁ ଠିକ୍ ସମୟରେ ମେଡିସିନ ଖୁଆଇବେ ବା ଯାହା ଡାକ୍ତର ପରାମର୍ଶ ନେଇଥିବା ମେଡିସିନ ଠିକ୍ ସମୟରେ ମେଡିସିନ କରାଯାଇଛି। କିଭଳି ପିଲାମାନଙ୍କର ବା କିଭଳି ଶିଶୁମାନଙ୍କର ଚିକିତ୍ସା କରାଯିବ, ଯେହେତୁ ଆଗକୁ ତୃତୀୟ ଲହର ଆସୁଛି। ବହୁତ ବହୁତ ଧନ୍ୟବାଦ ବୁର୍ଲାର ଆମ ରିପୋର୍ଟର ଜ୍ୟୋତି ନନ୍ଦ ଆମ ସହିତ ଯୋଡ଼ି ରହିଥିଲେ। ଆସିବା ପରବର୍ତ୍ତୀ ଖବରକୁ, ସମ୍ବଲପୁର ବୁର୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ଦୀର୍ଘ ସମୟ ଧରି ବିଦ୍ୟୁତ୍ କାଟ ଯୋଗୁଁ ମୋବାଇଲ ଲାଇଟ୍ରେ ହେଲା ଅପରେସନ୍। ମେଡିକାଲରେ ଜେନେରେଟର ପାଇଁ ସ୍ୱତନ୍ତ୍ର କେବୁଲ ବ୍ୟବସ୍ଥା ନଥିବାରୁ ଦଶା ଭୋଗୁଛନ୍ତି ରୋଗୀ। ଜିଇଡି ବିଭାଗର କାମଚଳା ନୀତି ଯୋଗୁଁ ରୋଗୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ଆଜି ସକାଳେ ଶଲ୍ୟ ବିଭାଗ କକ୍ଷରେ ଅସ୍ତ୍ରୋପଚାର ପାଇଁ ଜଣେ ରୋଗୀଙ୍କୁ ନିସ୍ତେଜକ ଦିଆଯାଇଥିଲା, ହେଲେ ଏହି ସମୟରେ ଦୀର୍ଘ ସମୟ ବିଦ୍ୟୁତ୍ କାଟ ହେବାରୁ ମୋବାଇଲ ଲାଇଟ୍ରେ ଅପରେସନ୍ କରିବାକୁ ବାଧ୍ୟ ହୋଇଥିଲେ ଡକ୍ଟର। ମସ୍ତିଷ୍କ ଶଲ୍ୟ ଅସ୍ତ୍ରୋପଚାର କକ୍ଷ, କର୍ଣ୍ଣ ନାସା ଓ ଗଳା ଅସ୍ତ୍ରୋପଚାର କକ୍ଷ, କେନ୍ଦ୍ରୀୟ ଆଇସିୟୁ, ହୃଦ୍ରୋଗ ବିଭାଗ ରେ ମଧ୍ୟ ରୋଗୀଙ୍କ ଚିକିତ୍ସାରେ ବାଧା ସୃଷ୍ଟି ହେବା ସହ ଅନେକ ରୋଗୀଙ୍କ ଅସ୍ତ୍ରୋପଚାରକୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ ଘଟଣା ପାଇଁ ବୁର୍ଲା ମେଡିକାଲର ଜିଇଡି ବିଭାଗକୁ ଦାୟୀ କରିଛନ୍ତି ଲୋକେ। ସମୟ ସରିଛି, ବୁଲେଟିନ୍ କୁ ଏଠି ରଖୁଛୁ, ନମସ୍କାର।